ସେଇଠି ତମକୁ ରୋଷେଇ କରି ଦବ କିଏ? ତମର ଭଲ ମନ୍ଦ କଥା ବୁଝିବ କିଏ? ମୋ କଥା ମନେ ପକାଇକି କାନ୍ଦିଲେ ତୁମକୁ କିଏ ବୁଝେଇବ ଭାଇ? ତୁମକୁ କିଏ ବୁଝେଇବ? କାନ୍ଦୁଛୁ ତୁ ଭାଇ ପରା ଶୁଭ କାମରେ ବାହାରକୁ ଯାଉଛି ଏଣୁ ତ ହସି ହସି ବିଦାୟ ଦେ ମୁଁ କଣ ତତେ ସବୁଦିନ ପାଇଁ ଛାଡ଼ିକି ରହିବି ଭାବୁଛୁ? ନାଇଁ ନାଇଁ ମୁଁ ସହରରେ ରହିବା ବ୍ୟବସ୍ଥା ହେଲା ପରେ ତମକୁ ସାଙ୍ଗରେ ନେଇକି ଯିବି ରୂପା ଏମିତି କାନ୍ଦି ରୂପା କେମିତି କରିବନି ଭାଇ? ତମେ ଆଜିଠାରୁ କାଚାରେ ଅନ୍ୟ ସହରକୁ ଯିବ ତମର ଭଲ ମନ୍ଦ କଥା ବୁଝିବ କିଏ? ରୂପା ମୋର ଚିନ୍ତା କରି ଭଉଣୀ କାହିଁ ଏମିତି କାନ୍ଦି ଆଜିଠାରୁ ତମେ କାଚାରେ ଅନ୍ୟ ସହରକୁ ଯାଉଛ କାନ୍ଦିରେ ଭଉଣୀ ବାହାରକୁ ଯାଉଛି କେମିତି କାନ୍ଦୁଛି କାହିଁକି? କେମିତି ଭାଇ ଛରାନି ଲୁହ ଆଖିରେ ତୋର ସୁନା ଭଉଣୀ ମୋର କେମିତି କରିବନି ଭାଇ? ଚଲା ବାଟେ ବିଛେଇ ଦେବି ସବୁ ସୁଖ ତୁମର ତମେ ସତ କହୁଛ? ଛରାନି ଲୁହ ଆଖିରେ ତୋର ସୁନା ଭଉଣୀ ମୋର ଚଲା ବାଟେ ବିଛେଇ ଦେବି ସବୁ ସୁଖ ତୁମର ହଜିଥିଲେ ହଜି ଦେବି ଭାଙ୍ଗିଥିଲେ ଜରି ଦେବି ତୁମେ ସତ କହୁଛ? ହଜିଥିଲେ ଖୋଜି ଦେବି ଭାଙ୍ଗିଥିଲେ ଜରି ଦେବି ଦୁଃଖରେ ନାହିଁ ଓ ଲା ଲା ଓ ଲା ଲା ଓ ଲା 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 ଓ ଲା ଲା ଓ ଲା ଲା ଓ ଲା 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 ଲା
ଠିକ ଅଛି ଭାଇ ମୋର କିଛି ଅସୁବିଧା ହେଲେ